ସେଦିନ ଆମେ ବାହାରି ପଡ଼ିଥିଲୁ ସୁନାବେଶ ଦେଖିବା ପାଇଁ ଫୁଲବାଣୀରୁ ପୁରୀ ଅଭିମୁଖେ। ଆଉ ଫୁଲବାଣୀରୁ ପୁରୀ ଦୂରତା ପ୍ରାୟ 300 କିଲୋମିଟର। ଆଉ ବାଟରେ ଆମେ ଦେଖିବାକୁ ପାଇଥିଲୁ ପ୍ରବଳ ଟ୍ରାଫିକ୍। ଏତେ ଟ୍ରାଫିକ୍ ଯେ ପ୍ରାୟ 6 କିଲୋମିଟର ଦୂରତା କଭର କରିବା ପାଇଁ ଆମକୁ ଲାଗିଯାଇଥିଲା 3 ଘଣ୍ଟା। ଆଉ ଏତେ ସାରା ଭକ୍ତଙ୍କ ଭିଡ଼ ଆମେ ଆଗରୁ କେବେ ବି ଦେଖିନଥିଲୁ। ତାପରେ ତାଳବଣିଆରେ କାର୍ ପାର୍କ କରି ଆମେ ବାହାରି ପଡ଼ିଥିଲୁ ବଡ଼ଦାଣ୍ଡ ଅଭିମୁଖେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଆଉ ବଡ଼ଦାଣ୍ଡର ଦୃଶ୍ୟ ଥିଲା କିଛି ଏଇଭଳି। ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା କେବଳ ଗୋଟିଏ ଶବ୍ଦରେ, ଜୟ ଜଗନ୍ନାଥ। ଆଉ ଧୀରେ ଧୀରେ ଆମେ ରଥର ନିକଟତର ହେଉଥାଉ। ଆଉ ତାପର ଦୃଶ୍ୟ ଥିଲା କିଛି ଏମିତି। ପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ଲାଭ କଲା ପରେ ମୁଁ ନିଜକୁ ଧନ୍ୟ ମନେ କରୁଥିଲି। ଆଉ ସମସ୍ତ ପ୍ରାଣୀ ଜଗତର ମଙ୍ଗଳ କାମନା କରୁଥିଲି। ଜୟ ଜଗନ୍ନାଥ।